ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ ଜୋନ୍କୁ। ତ ଦିଦିମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଗୋଟେ ଟ୍ରାଏଲ୍ ବେସିସ୍ରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଥିରେ କି ମୋତେ ବହୁତ ଖୁସି ଲାଗିଲା ଦେଖିକି ପାଖାପାଖି 200ରୁ ଅଧିକ ଲୋକ ସେ ଭିଡ଼ିଓଟିକି ଦେଖିଛନ୍ତି ଏବଂ ଅନେକ ଲୋକ ସବସ୍କ୍ରାଇବ୍ କରିଛନ୍ତି, କିଛି କମେଣ୍ଟ ବି କରିଛନ୍ତି, ଯେଉଁଟା ମୋତେ ବହୁତ ଖୁସି ଲାଗିଲା ଦେଖିକି। ଫାର୍ଷ୍ଟ ଟାଇମ୍ କିଛି ଭିଡ଼ିଓ ସେୟାର କରିଥିଲି ଆଉ ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ମୁଁ ଯେମିତି କାଲି ଷ୍ଟାଟସ୍ରେ କହିଥିଲି ଯେ ଆପଣଙ୍କୁ ଜଣେ ସଫଳ ଜଳସାଥୀ ଭଉଣୀଙ୍କର କାହାଣୀ କହିବି ବୋଲି, ନିଶ୍ଚିନ୍ତ କାହାଣୀଟି କହିବି ନିଶ୍ଚିନ୍ତ। ତ କାହାଣୀଟି ଆମର ଜଣେ ଭୁବନେଶ୍ୱର ଜଳସାଥୀ ଭଉଣୀଙ୍କର କହିବି। ପାଖାପାଖି ତାଙ୍କ ସହିତ ମୋର ଦେଖା 2020 ଅଗଷ୍ଟରେ ହେଇଥିଲା। ତ ସିଏ ଭୁବନେଶ୍ୱରରେ ଜଳସାଥୀ ଭାବରେ ଜଏନ୍ କରିଥିଲେ। ଯେତେବେଳେ ଜଏନ୍ କରିଥିଲେ, ସେ ନୂଆ ନୂଆ ଫିଲ୍ଡକୁ ଯାଆନ୍ତି, ଅନେକ ପ୍ରକାରର ସମସ୍ୟା ହୁଏ। ଆପଣମାନେ ବି ଜାଣିଥିବେ, ଯେକୌଣସି ନୂଆ କାମ ଗୋଟେ କଲେ ପ୍ରଥମେ ପ୍ରଥମେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏତେ ସହଜ ହେଇଥିଲେ ଆଜି ସମସ୍ତେ ସଫଳତାର ଶୀର୍ଷରେ ଥାଆନ୍ତେ, ଯଦି ସଫଳତା ଏତେ ସହଜରେ ମିଳୁଥାନ୍ତା। ଯେମିତିକି ସେ ଦିଦିଙ୍କର କାହାଣୀ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଖୁବ୍ ଛୋଟିଆ ପରିବାରଟେ ତାଙ୍କର। କିନ୍ତୁ ଯେତେବେଳେ ସେ ପ୍ରଥମେ ପ୍ରଥମେ ଯାଉଥିଲେ ଫିଲ୍ଡକୁ ଟ୍ୟାକ୍ସ କଲେକ୍ସନ୍ କରିବା ପାଇଁ, ସର୍ଭେ କରିବା ପାଇଁ ବା ଯେକୌଣସି କାମରେ ସେ ଯାଉଥିଲେ, ଲୋକମାନେ ତାଙ୍କୁ ଏତେ ସହଜରେ ଗ୍ରହଣ କରିନଥିଲେ। କିଏ କିଏ ତାଙ୍କୁ ସେତେବେଳେ ବହୁତ ନେଗେଟିଭ୍ ଜିନିଷ କହୁଥିଲେ ଯେ ଯେଉଁଟାକି ତାଙ୍କୁ ବହୁତ କଷ୍ଟ ଦେଉଥିଲା। ସେ ବେଳେବେଳେ କଲ୍ କରନ୍ତି, ଅନେକ ଥର କାନ୍ଦିଛନ୍ତି। ବହୁତ ଦୁଃଖ ଲାଗେ ଶୁଣିକି ଯେ ତାଙ୍କୁ କଷ୍ଟ ଲାଗେ ଯେ ସେ ଅନେକ ଥର ମୋତେ କହିଛନ୍ତି। ସେ ଦିଦିଙ୍କ ଷ୍ଟୋରି କହୁଥିଲି ତ ମୋର ଗୋଟେ ବଡ଼ ସମସ୍ୟା ହେଉଛି, ଫୋନ୍ ଗୋଟେ ମିନିଟ୍ ବି ବନ୍ଦ ରୁହେନି, ତାପରେ ତାପରେ ବାଜୁଛି। ତ ଭିଡ଼ିଓ ମଝିରେ ମଝିରେ ବ୍ରେକ୍ ହେଇଯାଉଛି। କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଯେମିତିକି ସେ ଦିଦିଙ୍କ କଥା କହୁଥିଲି, ତ ସେ ଦିଦି ଫିଲ୍ଡରେ ଏମିତି ସବୁ ସମସ୍ୟା ଫେସ୍ କରୁଥିଲେ। ତାପରେ ବହୁତ ମନ ଦୁଃଖ କରନ୍ତି, କାନ୍ଦି ପକାନ୍ତି ଯେ ମୁଁ ଫିଲ୍ଡକୁ ଯିବିନି, ଏମିତି ଅନେକ ପ୍ରକାରର ସମସ୍ୟା ହେଉଛି। କଞ୍ଜ୍ୟୁମର ମାନେ ଏମିତି କେଉଁଠି କେଉଁଠି ବ୍ୟାଡ଼୍ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ଯେଉଁଟା ତାଙ୍କୁ କଷ୍ଟ ଦିଏ। ତାଙ୍କୁ ମୁଁ ଗୋଟିଏ କଥା କେବଳ କୁହେ, ଯେତେବେଳେ ବି ଫୋନ୍ କରନ୍ତି, "ଦିଦି, ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କୁ କଞ୍ଜ୍ୟୁମର ମାନେ ସମସ୍ତେ ଗାଳି କରୁନାହାନ୍ତି। ପର୍ଟିକୁଲାର କେତେ ଜଣ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ବୁଝି ନାହାନ୍ତି। ଆଉ ଦିନ ଆସିବ, ସେଇମାନେ ଆପଣଙ୍କୁ ଡାକିବେ, ଆପଣଙ୍କ ଘରେ ବସିବେ, ଆପଣଙ୍କୁ ସମ୍ମାନର ସହିତ ୱାଟର ଟ୍ୟାକ୍ସ ଦେବେ, ଆପଣ କଲେକ୍ସନ୍ କରିକି ଆସିବେ।" ଏଇ ଜିନିଷ ତାଙ୍କୁ ସିଏ ତାପରେ ପ୍ରତ୍ୟେକ ଦିନ ଯାଆନ୍ତି। ଯେତେବେଳେ ଆପଣମାନେ ବି ଭଲ ଭାବରେ ଜାଣିଥିବେ, ତ କେହି କିଛି ଗୋଟେ କାମ ନୂଆ କରିବାକୁ ଚାହିଁଲେ ତାଙ୍କୁ ଯେତିକି ଲୋକ ଏନକରେଜ୍ କରନ୍ତି ଯେ ସେ ଆଗକୁ ଯାଆନ୍ତୁ ବୋଲି, ଆଉ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଡିମୋଟିଭେଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ବାଟ ଦେଖାଇ ଦିଅନ୍ତି। ତ ଅସୁବିଧା ସମୟରେ ସାଥ ଦେବା ଲୋକ ବହୁତ କମ୍ ଥାନ୍ତି ଯେ ଯେଉଁମାନେ ଆପଣଙ୍କ ସମସ୍ୟା ସମୟରେ ଆପଣଙ୍କୁ ସାଥ ଦିଅନ୍ତି। କିନ୍ତୁ ବେଶୀ ଲୋକ ଆପଣ ଦେଖିଥିବେ ଯେ ଆପଣଙ୍କର ଅସୁବିଧା ସମୟରେ, ଯେତେବେଳେ ଆପଣ କାନ୍ଦୁଥିବେ, ମନ ଦୁଃଖରେ ଥିବେ, ସେମାନେ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇବା ବଦଳରେ ଆପଣଙ୍କୁ ଏମିତି କଥା କୁହନ୍ତି, ଯେଉଁଥିରେ ଆପଣଙ୍କ ମନ ଆହୁରି ଭାଙ୍ଗିଯାଏ, ଯେଉଁଟା ବେଶୀ କଷ୍ଟ ଦିଏ। ଆଉ ଏଇ ଜିନିଷ ଖାସ୍ କରିକି କରନ୍ତି କେଉଁମାନେ ଜାଣିଛନ୍ତି? ବହୁତ ପାଖ ଲୋକମାନେ, ଯାହାଙ୍କୁ ଆପଣ ଆଖି ବନ୍ଦ କରିକି ଭରସା କରନ୍ତି। ତ ସେ ଦିଦିଙ୍କର ବି ଠିକ୍ ସେଇ ଜିନିଷ ହେଉଥିଲା। ସେମାନଙ୍କର ପାଖ ପାଖ ଲୋକମାନେ ହିଁ ତାଙ୍କୁ ବହୁତ ଏମିତି କିଛି କହୁଥିଲେ, ଯେଉଁଥିରେ କି ସିଏ ବାରମ୍ବାର ଡିମୋଟିଭେଟ୍ ହେଇଯାଆନ୍ତି। ବାରମ୍ବାର ମୋ ସହିତ କଥା ହୁଅନ୍ତି। ତ କିଛି ଦିନ ପରେ ଦିନେ ଅଫିସ୍ ଆସିଥିଲେ ଆଉ ବହୁତ ଖୁସି ଜଣାପଡ଼ୁଥିଲେ। କାହିଁକି ଜାଣିଛନ୍ତି? ସେଇ ମାସ ତାଙ୍କର ଯେଉଁ ପ୍ରୋତ୍ସାହନ ରାଶି ତାଙ୍କୁ ମିଳେ ସରକାରଙ୍କ ତରଫରୁ ଆମର ଜଳସାଥୀମାନଙ୍କୁ, ସେଥିରେ ସେ 25,000 ଟଙ୍କା ପାଇଥିଲେ ମାସକୁ। ଅତି ଚମତ୍କାର ଜିନିଷ। ଆଉ ସେ ଖୁସିରେ ମୋ ପାଇଁ ମିଠା ବି ନେଇକି ଆସିଥିଲେ। ହଁ, ମୁଁ ଦେଖିଲି, ମୁଁ ହଠାତ୍ ତାଙ୍କ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା। ତାପରେ ସେ ସାଙ୍ଗେ ସାଙ୍ଗେ ମୋତେ ମିଠା ଖୁଆଇ ଦେଇକି କହିଲେ, "ଦିଦି, ଆପଣ ମୋତେ ଯଦି ଏନକରେଜ୍ ନ କରିଥାନ୍ତେ, ହୁଏତ ଆଜି ମୁଁ ଏଇଠି ପହଞ୍ଚି ନଥାନ୍ତି।" ମୁଁ ସେତେବେଳେ ବି ତାଙ୍କୁ ଗୋଟେ କଥା କହିଥିଲି, ଆଜି ଏ ଭିଡ଼ିଓ ମାଧ୍ୟମରେ ବି କହୁଛି ଯେ ମୁଁ ଏନକରେଜ୍ କରେଇନଥିଲି। ତାଙ୍କ ଭିତରର ଯେଉଁ ପାୱାରଟା, ଜାଣିଥିବେ, ନାରୀ ଶକ୍ତି ଯେତେବେଳେ କିଛି କରିବାକୁ ମନ ଭିତରେ ଆଶା ବାନ୍ଧି ଦିଏ, ପୃଥିବୀର କୌଣସି ଶକ୍ତି ନାହିଁ ତାକୁ ଅଟକେଇ ପାରିବ। ଧୀରେ ଧୀରେ ତାଙ୍କର କାମ ସେ କରିଚାଲିଲେ ଆଉ ସଫଳତାର ସିଢ଼ି ସେ ଚଢ଼ି ଚଢ଼ି ଚାଲିଲେ। ଆଜି ଗର୍ବର ସହିତ ତାଙ୍କ ପାଇଁ ଗୋଟେ ପଦ କହୁଛି। ସେ ଜଳସାଥିରେ କାମ କରିବା ପରେ ତାଙ୍କ ନିଜ ପଇସାରେ ସେ ଗୋଟେ ଘର ତିଆରି କରିଛନ୍ତି, ଯେଉଁଟାକି ବହୁତ ଖୁସିର କଥା। ଆଉ ଯେତେବେଳେ ଦେଖିଦେଲେ କି ଫୋନ୍ କରିଦେଲେ ହସି ହସି କଥା ହୁଅନ୍ତି, କିନ୍ତୁ ସେ କେବେ ଭୁଲନ୍ତିନି ଯେ ସେ ପୂର୍ବ ଦିନ ଗୁଡ଼ାକ ଯେଉଁଥିରେ କି ତାଙ୍କୁ କ'ଣ କି ଲୋକମାନେ କହିଥିଲେ, ସେ ତାକୁ ଭୁଲି ନଥାନ୍ତି। ମୁଁ ବାରମ୍ବାର କୁହେ, "ଦିଦି, କାହିଁ ପଛ କଥା ମନେ ପକାଉଛନ୍ତି? ବାରମ୍ବାର ସେଇ ଜିନିଷ ଆପଣ କହୁଛନ୍ତି। ଦିଦି, ମୋତେ ଇଏ ଏମିତି କହିଥିଲେ, ସିଏ ସେମିତି କହିଥିଲେ।" ମୁଁ କହିଲି, ସେଇମାନେ ହିଁ ଆପଣଙ୍କର ସଫଳ ଯେଉଁ ହେଲେ, ତା ପଛର ଯେଉଁ ମୋଟିଭେଟ୍ କରିଛନ୍ତି ଆପଣଙ୍କୁ, ସେତେବେଳେ ଲାଗୁଥିଲା ଯେ ସେମାନେ ଡିମୋଟିଭେଟ୍ କରିଥିଲେ। ପ୍ରକୃତରେ ସେଇମାନେ ହିଁ ଆପଣଙ୍କର ସଫଳତା ପଛର ଯେଉଁ କିଏ କିଏ ଥାଆନ୍ତି ନା ନାୟକ, ଯେ ସଫଳ ହେବା ପଛରେ କୌଣସି ନାରୀ ପୁରୁଷ, କେବଳ ଘରର ନାରୀ ପୁରୁଷ ଯେ କିଏ ବାପା, ମା, ସ୍ୱାମୀ, ଭାଇ, କିଏ ବି ହୁଅନ୍ତୁ, ସଫଳ ପଛରେ କିଏ ଜଣେ ଜଣେ ଥାଆନ୍ତି। ତ ସେ କେହି ବି ହେଇଥାଇପାରନ୍ତି, ଆପଣଙ୍କ ପରିବାରର ଲୋକ, ଆପଣଙ୍କ ସାହି ପଡ଼ିଶା, ଆପଣଙ୍କ ବନ୍ଧୁ, ଆପଣଙ୍କ ସହିତ କାମ କରୁଥିବା ଲୋକ, କେହି ବି ହୁଅନ୍ତୁ। ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ ଆପଣଙ୍କୁ ସହଯୋଗ କରନ୍ତି। ଆଉ ତାଙ୍କର ଯେଉଁ ଯେମିତିକି କହିବି କଲରା ଭଳିଆ ପିତା ଲାଗୁଥିବା କଥା, ସେଇଟା ହିଁ କାମରେ ଆସେ। ଆପଣ ଜାଣିଥିବେ, କଲରା ଖାଇବାକୁ ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ହିତକର। ତ ସେଇ ଜିନିଷ ଆପଣମାନଙ୍କୁ କହିବି ଯେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ତା ପାଇଁ ଆମକୁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ। ଆଉ ହୃଦୟର ସହିତ ଯଦି ଆମେ କିଛି କରିବାକୁ ଚାହିଁବା, ନିଶ୍ଚିନ୍ତ ସେଥିରେ ସଫଳ ହେବା। ଏତିକି କହିବି। ଧନ୍ୟବାଦ। ଜୟ ଜଗନ୍ନାଥ।